ଗ୍ରହମାନଙ୍କ ଗତି ଏବଂ ପରିବର୍ତ୍ତନ ଯୋଗୁଁ ମେ ମାସରେ ଅତ୍ୟନ୍ତ ଅଶୁଭ ଯୋଗ ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ରାଶିକୁ ଆର୍ଥିକ ଅସୁବିଧା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ପାରିବାରିକ ବିବାଦରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଥମ ରାଶି ବୃଷ ରାଶି। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ମଇ ମାସର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଠିନ ପରିଶ୍ରମ ଏବଂ ନିରନ୍ତର ପରିଶ୍ରମ ସତ୍ତ୍ୱେ ଆପଣ ଖାଲି ହାତରେ ରହିପାରନ୍ତି। ଏହା ନିରାଶ କରିବ। ଏହା ବ୍ୟତୀତ ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବାରେ ବିଫଳ ହୋଇପାରନ୍ତି। ମିଥୁନ ରାଶି। ଭବିଷ୍ୟବାଣୀ ଅନୁଯାୟୀ ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ମଇ ମାସରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛୋଟ ଛୋଟ କଥାକୁ ଅଧିକ ଚିନ୍ତା କରିବା ଦ୍ୱାରା ସମସ୍ୟା ଉପୁଜିପାରେ। ଆର୍ଥିକ କ୍ଷେତ୍ରରେ ଖରାପ ନିଷ୍ପତ୍ତି କ୍ଷତିର କାରଣ ହୋଇପାରେ। କନ୍ୟା ରାଶି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ମଇ ମାସର ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଦ୍ୱାରା ଜଟିଳତା ସୃଷ୍ଟି ହୋଇପାରେ। ସତର୍କତା ସହ ବିଚାର କରିବା ପରେ ହିଁ ଯେକୌଣସି କାର୍ଯ୍ୟ କରନ୍ତୁ। ମକର ରାଶି। କର୍ମକ୍ଷେତ୍ରରେ ବିବାଦ ଯୋଗୁଁ ଆପଣଙ୍କ କଷ୍ଟକର ସମୟ ସମ୍ମୁଖୀନ ହୋଇପାରନ୍ତି। ଏହା ଚାପ ବୃଦ୍ଧି କରିପାରେ। ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ମୀନ ରାଶି। ମେ ମାସରେ ମୀନ ରାଶିର ବ୍ୟକ୍ତିମାନେ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ ନାହିଁ, ଯାହା ଆପଣଙ୍କୁ ନିରାଶ କରିପାରେ। ଘର ଏବଂ ପାରିବାରିକ ପରିବେଶ ବିବାଦ ଏବଂ ମତଭେଦ ଦେଖାଦେଇପାରେ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ନିବେଶ କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ।